କିଏ ମୁଁ? ନା ତ ସେମିତି କିଛି ନାହିଁ। କାଲି ମୁଁ ତମକୁ କଣ କହିଲି? ତମେ ମତେ କଣ କହିଲ ରାତିରେ? କାଲି ବି କହିଲି ଯେ ମୁଁ ମଲରେ ଅଛି, ମୁଁ ଘରକୁ ଯାଇକି ଭାଇ ତତେ କଲ୍ କରୁଛି। ତାପରେ ତୁ କଲ୍ କଲୁନି, କିଛି କଲୁନି। ମୁଁ ଯଦି କଲ୍ ନ କଲି ତମେ କଲ୍ କରିଥିଲେ କି ମେସେଜ କରିଥିଲେ କଣ ତମ ଫୋନ ବାଲାନ୍ସ ହେଇଯାଉଥିଲା? ବାଲାନ୍ସ ସରିବ କଣ ପାଇଁ? ତୋ ଭଉଣୀ ସହିତ କଥା ହେଲେ କଣ ବାଲାନ୍ସ ସରିଯିବ? ଯେତେ ଯାହା ପରିସ୍ଥିତି ଥିଲେ ବି ଭଉଣୀ ମାନେ ଭଉଣୀ, ସେଟା ବି ବଡ କଥା ନୁହେଁ। ମାନେ ମୁଁ ଭାବିଲି କଣ ତୁ କହିଥିଲୁ ତୁ ବ୍ୟସ୍ତ ଥିବୁ, ଯାଇକି ଶୋଇ ପଡିଥିବୁ, ଟାୟାର୍ଡ ଥିବୁ। ଆଟଲିଷ୍ଟ ତମେ ତ ଥରେ କଲ୍ କରିବା କଥା ନା, ବ୍ୟସ୍ତ ଥାଇଁ କି ଯାହା ଥାଇଁ ତମେ କଲ୍ କରିବା କଥା ନା। ତମେ ତ ସବୁ ତୁ ତ ଜାଣିଛୁ ଭଲ ଭାବରେ, ମୁଁ ତତେ କହିବି କଣ? କଣଟା? ବାର ବାର ଗୋଟେ ଜିନିଷ କହିବାକୁ ଭଲ ଲାଗେନି। ତତେ ମୁଁ ଥରେ କହିଥିଲି ନା, ମୁଁ ସମସ୍ତଙ୍କୁ ମୋ ନିଜ ପରିବାର ବୋଲି ଭାବେ। ମମି, ପାପା, ତମେ, ଦିଦି, ଭାଇ, ନନା ଆଉ ଇଶୁ। ଏତିକି ହଉଛି ମୋ ପରିବାର। ନା ମୁଁ କାହାକୁ ମୋ ପରିବାର ଭିତରେ ରଖିବା ପାଇଁ ଚାହୁଁଛି, ନା ମୋ ପରିବାର କାହାକୁ ବାହାର କରିବା ପାଇଁ ଚାହୁଁଛି। ଏଥିରୁ ଯାହାର ବି ଯଦି କିଛି ହେଇଯାଏ ତ ଫାଷ୍ଟ ମୋର ହିଁ ହବ କ୍ଷତି, ସବୁ କିଛି। ତମେ ରାଗୁଛ କାହିଁକି? ତମେ ରାଗୁଛ କାହିଁକି? ତୁ ଫୋନ କାହିଁ କରିନଥିଲୁ କାଲି? ତୋର କଣ ହେଇଛି ସେମିତି ଷ୍ଟାଟସ୍ ରଖୁଛୁ କଣ ପାଇଁ? କୋଉଥିରେ? ଜାଣିନି କି କୋଉଥିରେ ରଖିଛୁ, ପଚାରୁଛୁ ସବୁବେଳେ। ସବୁବେଳେ ଷ୍ଟାଟସ୍ କଣ ପାଇଁ ରଖୁଛୁ? କଣ ହେଇଛି କହ? ଇନଷ୍ଟା? ହଁ ଇନଷ୍ଟାରେ ରଖୁଛୁ, ହ୍ୱାଟ୍ସଆପରେ ବି ରଖୁଛୁ, ଦେଖିଥିଲି ଡିପିରେ। ମତେ କହୁନୁ, ଶୁଣୁ ଆରେ ସେ କଥା ନାହିଁ, ମତେ କହୁନୁ ମୁଁ କଣ କାହାକୁ କହୁଛି? ତୋ କଥା ମୁଁ ନା ଦିଦିକୁ କୁହେ, ନା ଦିଦି କଥା ମୁଁ ଏତିକି ମୋର ଇଏ ଅଛି, ମୁଁ ଦୁଃଖରେ ବାଣ୍ଟି ପାରିବି। ସେମିତି କିଛି ନାହିଁ ହେଲା। ହଉ ନ କହିବି ଯଦି ନ କହ, ତମେ କଣ କରୁଛ? ମୁଁ କହିଲି ନ କହିବି ଯଦି ନ କହ, ମୁଁ ଆଉ କିଛି ତମେ କହିବାର ନାହିଁ। କଣ କରୁଛ କଣ? କିଛି ନାହିଁ, ବସିଥିଲି ଏଠି ଚୁପଚାପ। ଆଣ୍ଟି? ଆରେ ଆଣ୍ଟି କୁଆଡେ ଯାଇଛନ୍ତି? ମନ୍ଦିର? ହଁ ହଁ।